हेलो फ्रेंड्स, जय जगन्नाथ। आशा करছি ଆପଣମାନେ ସମସ୍ତେ ଭଲରେ ଥିବା। ମୁଁ ବି ପୁରା ଭଲରେ ଅଛି। ଆଜି ହେଉଛି ସଣ୍ଡେରେ ଆମେ ଏଇ ପାଖରେ ଥିବା ଗୋବର୍ଦ୍ଧନ କ୍ଷେତ୍ର ମନ୍ଦିରକୁ ଯିବା। ଚାଲନ୍ତୁ ଯିବା। ସେଠି ମନ୍ଦିର ଭିତରେ ଠାକୁର କେମିତି କ'ଣ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏ ପିଲାଟିର ରୁଲ୍ସ ଦେଖନ୍ତୁ। ଏ ଚପଲ ପିନ୍ଧିବିନି, ସେ ଚପଲ ପିନ୍ଧିବିନି, ତା ବାପାକୁ କେମିତି ହଇରାଣ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଦେଖନ୍ତୁ ବେଙ୍ଗଲୋରରେ କେତେ ଟାଣ ଖରା ହେଇଛି। ଯେମିତି ଲାଗୁଛି ଆମେ ଓଡ଼ିଶାରେ ଅଛୁ। ଓଡ଼ିଶା ପରେ ଯେମିତିକା ଟାଣ ଖରା ହୁଏ ସେମିତିକା। ଆଉ ମୁଁ ଯେବେ ପ୍ରଥମ କରିକି ବେଙ୍ଗଲୋର ଆସିଥିଲି ତାପମାତ୍ରା ମିଡ଼ିୟମ୍ ହିଁ ଥିଲା। ଆଉ କଥା ହଉ ଫାଇନାଲି ସେ ଜାଗାରେ ଆସି ଫାଇନାଲି ସାଙ୍ଗମାନେ ଆସି ସେଇ ଜାଗାରେ ପହଞ୍ଚିଗଲୁ। ମନ୍ଦିରଟା ଦେଖନ୍ତୁ ତାର ବାହାର ଲୋକରେ କେମିତି ହେଇଛି। ମନ୍ଦିରଟିର ଡିଜାଇନ୍ କିଛି ଏମିତିକା। ଆକ୍ଚୁଆଲି କଥା କ'ଣ କି ସାଙ୍ଗମାନେ, ଏ ମନ୍ଦିରଟିର ପଛପଟରେ ଗୋଟେ ବିଲ୍ଡିଂ ଅଛି, ତାକୁ ଆଟାଚ୍ କରି ଏମିତି ପଥର ଡିଜାଇନ୍ କରି ମନ୍ଦିରଟି ବନାଯାଇଛି। ଆଉ ସେଇଠି ଦେଖନ୍ତୁ ଲେଖା ହେଇଛି ଶ୍ରୀ ଗୋବର୍ଦ୍ଧନ କ୍ଷେତ୍ର। ଏଠିକି ଭଗବାନ ଶ୍ରୀକୃଷ୍ଣ ତାଙ୍କର କାନି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ରଖିଛନ୍ତି। ଆଉ ଏ ମନ୍ଦିର ଭିତରରେ ଆଉ ବାହାଘର ବି କିଛି ବାହାଘର ହେଉଛି ସିଷ୍ଟମ୍ ଅଛି ଏମିତି କିଛି। ଚାଲନ୍ତୁ ତା ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଅଛି। ଚାଲନ୍ତୁ ଯିବା। ତା ଏଣ୍ଟରରେ ଏମିତିକା କିଛି ଅଛି, ବୋର୍ଡ଼ ଲେଖା ହେଇଛି। ଆଉ ଆମେ ଜାଣିନଥିଲୁ ୟା ଭିତରକୁ ମୋବାଇଲ ଏଲାଉ ନାହିଁ ବୋଲି। କିଛି ଆପଣଙ୍କୁ ଦେଖେଇବା ପାଇଁ ଆମେ ଲୁଚି ଲୁଚିକିନା ମୋବାଇଲରେ କିଛି ରେକର୍ଡ଼ିଂ କରୁଛୁ। ସବୁ ଦେଖେଇବ କ୍ୟାମେରା ଗୋଟେ ଭିଡ଼ିଓ ଡର ଲାଗୁଛି, ସେଇପାଇଁ କିଛି ଭଲସେ ଆସୁନାହିଁ। ଏଠି ସାଇଡ଼ରେ କିଛି ଫଟୋ ସେମାନେ ରଖିଛନ୍ତି। ଥାକ ପରିକା କରିଛନ୍ତି, କିଛି ଫଟୋ ସେମାନେ ରଖିଛନ୍ତି। କିଛି ନାହିଁ। ଫାଇନାଲି ଆସି ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ ଠାକୁର ଉଠା ଚାଲିଛି ବା। ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲୁ। ଆଉ ଯେଉଁ ଟାଇମ୍ରେ ଆଳତି ହେଉଛି ଭଗବାନଙ୍କର, ଆଉ ଆଳତି ବି ପାଇଲୁ ଭଗବାନଙ୍କ ଦର୍ଶନ ପରେ। ଆମେ ଆଉ ଗୋଟେ ମନ୍ଦିରରେ ଆସି ପହଞ୍ଚିଗଲୁ। ଯେଉଁ ମନ୍ଦିରଟିର ନାଁ ହେଲା ଶ୍ରୀ ବିଗ୍ ବ୍ଲୁ ଟେମ୍ପୁଲ୍, ଯେଉଁଠିକି ବହୁତ ବଡ଼ ଗୋଟେ ନନ୍ଦୀର ମୂର୍ତ୍ତି ଅଛି। ସେ ଜାଗାରେ ଆମେ ଆସି ପହଞ୍ଚିଲୁ। ସେ ଜାଗାରେ ଆସି କିଛି ସମୟ ଆମେ ବସିଲୁ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତିଟି ହେଇଛି। ତାଙ୍କର ମନ୍ଦିରଗୁଡ଼ାକ ଦେଖିବାକୁ ବହୁତ ସୁନ୍ଦର ଲାଗେ, ସୁନ୍ଦର ହେଇଛି। ବହୁତ ଚପଲ ହାତରେ କାହିଁ ଧରିକି ଗରି କେମିତି ଚପଲ ହଜିଯିବ ବୋଧେ, ନା କିଏ ନେଇଯିବ ବୋଧେ, ହାତରେ କେମିତି ଧରିଛି। ଏଠିକାର ମନ୍ଦିର ଏମିତିକା କିଛି ଦୃଶ୍ୟ। ଏଠି କିଛି ଷ୍ଟାଚୁ ସବୁ ଅଛି। କେତେ ଠାକୁରଙ୍କର ମୂର୍ତ୍ତି ଅଛି ଏଠି। ଯିବା।
बापा तो खाली तो से तो आर पटे कौन वीडियो कर हाँ क्या सतर न मिछ कि କିଛି ନାହିଁ ଦୋସା ଖାଇ ये खाई बेकार है 50 टका नहीं आपको जदि ये भिडियोटी भल लगी आपण मैंने गोटे लाइक करेंगे शेयर करेंगे कमेंट करेंगे और सब्सक्राइब करने को जमा भी भूलें। रही जय जगन्नाथ पुणी देखा नेक्स्ट वीडियो रे।